ବ୍ୟବସାୟ ଥିଲେ। ତାଙ୍କର ଏକ ସୁନ୍ଦର ଆମ୍ବ ବଗିଚା ଥିଲା। ସେଠାରେ ପ୍ରତିବର୍ଷ ଅନେକ ପ୍ରକାର ସୁଆଦିଆ ଭଳିକି ଭଳି ଆମ୍ବ ହୋଇଥାଏ। ତେବେ ପଶୁପକ୍ଷୀ ଓ ଚୋରଙ୍କ କବଳରୁ ଆମ୍ବ ବଗିଚାକୁ ରକ୍ଷା କରିବା ପାଇଁ ବ୍ୟବସାୟୀ ଜଣକ ଜଣେ ପ୍ରହରୀକୁ ତାଙ୍କ ଉଦ୍ୟାନରେ ନିୟୋଜିତ କରିଥାନ୍ତି। ଦୁର୍ଭାଗ୍ୟବଶତଃ ତାଙ୍କ ପ୍ରହରୀମାନେ କିନ୍ତୁ ସଚେତ ନଥିଲେ। ସେଥିପାଇଁ ସେ ସର୍ବଦା ଚିନ୍ତିତ ରହୁଥିଲେ। ତେଣୁ ତାଙ୍କୁ ବାରମ୍ବାର ମଧ୍ୟ ପ୍ରହରୀ ବଦଳାଇବାକୁ ପଡୁଥିଲା। ତେବେ ଦିନେ ତାଙ୍କ ମୁଣ୍ଡକୁ ଏକ ଭଲ ବୁଦ୍ଧି ଜୁଟିଲା ଆଉ ସେ ଏକ ଚତୁର ବ୍ୟବସ୍ଥା କଲେ। ସେ 2 ଜଣ ପ୍ରହରୀ ନିଯୁକ୍ତ କରିଲେ। ସେମାନଙ୍କ ମଧ୍ୟରୁ ଜଣେ ଚାଲି ପାରୁନଥିଲେ ଏବଂ ଅନ୍ୟ ଜଣେ ଦେଖି ପାରୁନଥିଲେ। ତେବେ ସାହୁକାର 2 ଜଣ ଯାକକୁ ଏକାଠି ନିଯୁକ୍ତ କରିଲେ। ଛୋଟା ଲୋକଟି ଚାଲି ପାରେ ନାହିଁ, ଦୃଷ୍ଟିହୀନ ଲୋକ ଦେଖିପାରେ ନାହିଁ। ତେଣୁ ସେ ସଚ୍ଚୋଟତାର ସହିତ କାର୍ଯ୍ୟ କଲେ। ସାହୁକାର ବି ସେମାନଙ୍କ କାମ ଦେଖି ଖୁସି ହେଲେ। ସାହୁକାର ଭାବିଲେ, ଯାହା ହେଉ ଏବେ ଗୋଟେ ଚିନ୍ତା ଗଲା। 2 ଜଣ ଅସହାୟ ଲୋକଙ୍କୁ ରୋଜଗାର ମିଳିଲା, ମୋ ଆମ୍ବ ବଗିଚାଟି ସୁରକ୍ଷିତ ରହିଲା। ହେଲେ ଦିନେ ବଗିଚାରେ ରସୁଆଳା ଆମ୍ବ ଦେଖି 2 ପ୍ରହରୀଙ୍କ ପାଟିରୁ ଲାଳ ଗଡ଼ିବା ସହ ଆମ୍ବ ଖାଇବାକୁ ଇଚ୍ଛା ହେଲା। ସେମାନେ ଆମ୍ବ ଖାଇବାକୁ ଚାହୁଁଥିଲେ, ହେଲେ କେମିତି ଖାଇବେ ଜାଣି ପାରୁନଥିଲେ। ଜଣେ ଛିଡ଼ା ହୋଇ ପାରିନଥିଲେ, ଆଉ ଜଣେ ତ ଦେଖି ପାରୁନଥିଲେ। ତେଣୁ ସେମାନେ ଏକ ଯୋଜନା କଲେ। ଛୋଟା ଲୋକଟି ଦୃଷ୍ଟିହୀନ ଲୋକଟିକୁ କାନ୍ଧରେ ବସାଇ ଆମ୍ବ ତୋଳିବା ପାଇଁ ଯାଏ। ଏହାପରେ ଛୋଟା ଲୋକଟି ତାଙ୍କୁ ବାଟ ଦେଖାଇ ଦିଏ। ତେବେ ସେମାନଙ୍କ ଯୋଜନା ସଫଳ ହେଲା। ଏହିପରି ସେମାନେ ପାଚିଲା ଆମ୍ବ ତୋଳିବାରେ ସକ୍ଷମ ହେଲେ। ସେମାନେ ମନ ଭରି ପାଚିଲା ଆମ୍ବ ଖାଇବା ସହ ପୂର୍ବ ଭଳି ସଚ୍ଚୋଟତା ସହିତ ବଗିଚା ଜଗିଲେ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ଏଇ 2 ଜଣ ପ୍ରମାଣ କରି ଦେଖାଇ ପାରିଥିଲେ।